ଆଜି କାର୍ତ୍ତିକ ମାସ ଶେଷ ସୋମବାର। ସକାଳୁ ସକାଳୁ ବାହାରି ପଡ଼ିଲୁ ଦୁଇ ସାଙ୍ଗ ଶିବ ମନ୍ଦିର। ରାସ୍ତା ପ୍ରାୟ ଫାଙ୍କା ଅଛି। ଚାଲ, ସ୍ଲୋ ସ୍ଲୋ ଚାଲ, କିଛି ହେବନି। ମନ୍ଦିରରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ପ୍ରାୟ ଲୋକ ଯିବା ଆସିବା କରୁଛନ୍ତି। ଦେଖିଲୁ ଚାରିଆଡ଼େ ଗୋଟେ ଜାଗାରେ ପ୍ରାୟ ଲୋକ ଭିଡ଼ ହେଇଛନ୍ତି। କ'ଣ ହେଇଛି? ଭିତରକୁ ଗଲୁ। ଭିତରକୁ ଗଲା ସମୟରେ ଗୋଟେ ମା ସାପ ଖେଳଉଛି। ସେ ସାପ ଦେଖି ପ୍ରାୟ ଡରିଗଲୁ। ଦେଖି ସମସ୍ତେ ଖୁଚୁରା ଦେଉଛନ୍ତି। ମୁଁ ବି ଦେଖିଲି, ମୋ ପକେଟରେ 5 ଟଙ୍କାଟେ ଥିଲା। ମୁଁ ବି 5 ଟଙ୍କାକୁ ମାଆଙ୍କୁ ଦେଇଦେଲି। ସେମିତି ଦେଖି ଦେଖି ଡରି ଡରି ଚାଲି ଆସିଲି ସେଇଠୁ। ଯିବା ସମୟରେ ପ୍ରାୟ ଲୋକ ନଦୀରେ ଡଙ୍ଗା ଭସାଉଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ଦେଖିବା, ନଦୀର ଭ୍ୟୁ ବହୁତ ବଢ଼ିଆ ରହିଛି। ଲୋକମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ଶେଷରେ ଆମେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ଦେଖିଲୁ, ଚାରିଆଡ଼େ ଭିଡ଼ ଅଛନ୍ତି। ବହୁତ ସାରା ଦୋକାନ ବାଡ଼ି ବଜାର ପଡ଼ିଛି। ଦେଖିଲୁ, ଏ ଖଜା ଉପରେ ମୋର ଆଖି ପଡ଼ିଲା। କିଣିକି ଖାଇବା ପାଇଁ ନା, ଦର୍ଶନ ହେଲା ପରେ ଯାହା ଖିଆ ହେବ। ତାପରେ ଆଗକୁ ଗଲୁ। ଆଗକୁ ପ୍ରାୟ ଚାରିଆଡ଼େ ଦେଖିଲୁ ବହୁତ ଲୋକ। ତାପରେ ଏମିତି ଲାଇନରେ ରହିବାକୁ ପଡ଼େ। ମୋର ଆଜି ଜୀବନ ଗଲା ଲାଇନରେ ରହି ରହି। ପୂଜା ସାମଗ୍ରୀ କିଛି ଆବଶ୍ୟକ ଜିନିଷ କିଣିବାର ଥିଲା। ସେଇ ମା ବାବୁ ଯାଇ ସବୁ ପୂଜା ସାମଗ୍ରୀ ଜିନିଷ କିଣିଲୁ। ଏଠୁ ଫେରି ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଛିଡ଼ା ହେବା। ପ୍ରାୟ ଭିଡ଼ ଦେଖିଲୁ। ମୋ ସାଙ୍ଗ ଛାନିଆ ହେଇକି ଅନଉଛି, କେମିତି କ'ଣ ଯିବା। ତାପରେ କିଛି ଦେଖିଲୁ, ରିପୋର୍ଟର ଲୋକ ଛିଡ଼ା ହେଇଛନ୍ତି। ରିପୋର୍ଟର ଲୋକ ପଚାରିଲେ, "ଏ ମନ୍ଦିର ବିଷୟରେ କିଛି ଜଣାଶୁଣା ତଥ୍ୟ କୁହନ୍ତୁ, ଆମ ଚ୍ୟାନେଲ୍ ପ୍ରତି କିଛି ଇମ୍ପ୍ରୁଭ୍ ରହିବ।" ତାପରେ ସେ ଗୋଟେ ଝିଅ ଇଣ୍ଟରେଷ୍ଟ ଥିଲା। ସେ କିଛି ମନ୍ଦିର ବିଷୟରେ ଜାଣିଥିବା କିଛି ଇଣ୍ଟରଭ୍ୟୁ ଦେଲା। ସାରିଲା ପରେ ଆମେ ଆଗକୁ ଲାଇନ୍ ବଢ଼ିଲୁ। ଲାଇନ୍ ବଢ଼ିବା ସମୟରେ ଟିକଟ କାଟିବାକୁ ପଡ଼ିଲା। ଟିକଟ ଦୁଇଟା ଆମେ ପାଇଗଲୁ। ପାଇସାରିଲା ପରେ ବହୁତ ଖୁସି ଲାଗିଲା। ଟିକଟ କାଟି ସାରିବା ପରେ ମନ୍ଦିର ଉପରକୁ ଚାଲି ଆସିଲୁ। ମନ୍ଦିର ଉପରେ ପ୍ରାୟ ଭିଡ଼ ଅଛନ୍ତି। ମୁଁ ଉପରୁ ଦେଖିଲି, ପ୍ରାୟ ଭ୍ୟୁ ଦେଖିଲି। ତାପରେ ଜୁମ୍ କରି ଦେଖିଲି, ପ୍ରାୟ ଲୋକ ଆସୁଛନ୍ତି। ବାପରେ, ଏତେ ଲୋକ! ମନ୍ଦିର ଚାରିଆଡ଼େ ତ ଏତେ ଲୋକ, ପୁଣି ବାହାରେ ଏତେ ଲୋକ, ପୁଣି ଆସୁଛନ୍ତି ଏତେ ଲୋକ। ତାପରେ ଆମର ପୂଜା ବିଧି ସବୁ ସରିଲା ପରେ ପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କଲା ସମୟରେ ମୁଁ କିଛି ଏକ୍ସାଇଟେଡ଼ ଥିଲି। ସେଲ୍ଫି ନେଇ କିଛି ଭିଡ଼ିଓ କରିଲି, ଟିଙ୍ଗ ଟିଙ୍ଗ ଟିଙ୍ଗ। ତାପରେ ପୂଜା ବିଧି ସରିଲା। ପରେ ଦୁଇ ସାଙ୍ଗ ତଳକୁ ଓହ୍ଲେଇଲୁ। ତାପରେ ସାଙ୍ଗକୁ କହୁଛି, "ଖସିଯିବୁ, ଭଲକି ଆସେ।" ମୋତେ ଧରି ଭିଡ଼ି ଧରି ଯାଆନ୍ତି, କାହିଁକିନା ସେଇଠି ପାଣି ପ୍ରାୟ ପଡ଼ିଛି, ସଫା ସୁତୁରା ହେଇକି ରହିଛି। ମନ୍ଦିର ବାହାରୁ ବାହାରି ସାରିଲା ପରେ ଦେଖିଲୁ ଚାରିଆଡ଼େ ଖାଲି। ବାପରେ, ଏତେ ଟିକେ ସାହାଯ୍ୟ ଲାଗିଲା। ତାପରେ ଖାଇବା ପାଇଁ କିଛି ମନ ଦେଲା। ଆଇସ୍କ୍ରିମ୍ ସେଇଠି ଦୁଇ ସାଙ୍ଗ ପାଇଁ କିଣିଲୁ, ଖାଇଲୁ ଆଇସ୍କ୍ରିମ୍ ଆରାମସେ। ଥଣ୍ଡା ଥଣ୍ଡା ଟିକେ ଘରେ ବସିଲୁ। ବସିକି ଦେଖିବା ପରେ ବାପରେ, ପ୍ରାୟ ଲୋକ ରୋଷେଇ ବାସ, ଭୋଗ ସବୁ କିଛି କରୁଛନ୍ତି। ଗୋଟେ ଚାଞ୍ଚୁଡ଼ାରେ ବସି ଚାରିଆଡ଼େ ଦେଖୁଥାଉ, ବହୁତ ଖୁସି ଲାଗୁଥାଏ, ବହୁତ ଏକ୍ସାଇଟେଡ଼ ଲାଗୁଥାଏ। ତାପରେ ମୋ ସାଙ୍ଗ ମୁଁ କିଛି ଭୋଗ ଭୋଗ ଖାଇଲୁ। ଖାଇସାରିବା ପରେ ବାହାରି ପଡ଼ିଲୁ ଡଙ୍ଗା ଭସେଇବାକୁ। ଡଙ୍ଗା ଭସେଇବା ପାଇଁ ବାହାରିଲୁ। ଦେଖିବା, ଏଇ କୋଣରୁ ସେଇ କୋଣକୁ ଯାଇକି ଡଙ୍ଗା ଭସେଇବା। ଏଇ କୋଣକୁ ଆସି ସାରିବା ପରେ ପ୍ରାୟ ଲୋକ ଡଙ୍ଗା ଭସଉଛନ୍ତି ପାହାଚ ଉପରେ ରହିକି। ଆମେ ବି ପାହାଚ ତଳକୁ ଓହ୍ଲେଇକି, ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇକି ଡଙ୍ଗା ଭସେଇବା ଆରମ୍ଭ କରିଦେଲୁ। ବହୁତ ଖୁସି ଲାଗିଲା। ତାପରେ ଏବେ ଘରକୁ ବାହାରି ପଡ଼ିଲୁ ଦୁଇ ସାଙ୍ଗ ମିଶିକି। ଦେଖ, ପ୍ରାୟ ଭିଡ଼ ଅଛନ୍ତି। ଦୋକାନ ବାଡ଼ି ବହୁତ ବଜାର ପଡ଼ିଛି। ତାପରେ ଗୋଟେ ପାଖରେ ଦେଖ ଲକେଟ୍ ବହୁତ। ଏଇଟା କିଣିବା ପାଇଁ ମୋର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ମୁଁ କାହା ପାଇଁ କିଣିବି? ମୁଁ ଭାବିଲି, ମୋ ବାଇକ୍ ଚାବି ପାଇଁ, ମୋ ରୁମ୍ ଚାବି ପାଇଁ ମୁଁ ଗୋଟେ ଲକେଟ୍ ନେବି। ଦେଖୁ ଦେଖୁ ଗୋଟେ ଲକେଟ୍ ଉପରେ ଆଖି ପଡ଼ିଲା। ବାପରେ, ଏଇ ଲକିମ୍ୟାନ୍ଟାକୁ ଯେମିତି ହେଲେ ନେବି। ତାପରେ ସେ ଲକିମ୍ୟାନ୍ ରେଟ୍ ପଚାରିଲି। ସେ କହିଲା ପ୍ରାୟ 30 ଟଙ୍କା। ତାପରେ ସେଇଟା ନେଇ କିଣିକି ଫେରି ଆସିଲି। ବାଟରେ ଗଲା ପରେ ପ୍ରାୟ ଭିଡ଼ ଜମି, ତାପରେ ଦୋକାନ ବାଡ଼ି ବଜାର ବହୁତ। ବାପରେ, ତାପରେ କିଛି ଦୂର ସମୟ ଗଲା ପରେ ମୁଁ ଦେଖିଲି ଗୋଟେ ବହୁତ ବଢ଼ିଆ ଜିନିଷ। ଚଷମା ଦୋକାନ ପହଞ୍ଚି ସାରିଲୁ। ମୋତେ ଚଷମା ବୋଲେ ବହୁତ ଇଚ୍ଛା। ମୁଁ ମାଗୁଥାଏ ସେ ବାବୁ, ସେ ଚଷମାଟା ଦିଅ। ମୁଁ ଭାବିଲି ସେ ଚଷମା, ସେଇ ଚଷମା ଦେଲା। ମୁଁ ପିନ୍ଧିକି ଦେଖିଲି କେମିତି ରହୁଛି। ବାପରେ, ଏତେ ବଡ଼! ମୋତେ ଏଇଟା ସୁଟ୍ ହେବନି। ମୁଁ ଭାବିଲି ଆଉ ଗୋଟେ ଚଷମା, ଆଉ ଗୋଟେ ଚଷମା ପିନ୍ଧିକି ଏଇଟା ଭଲ ଲାଗୁଛି, କିନ୍ତୁ ଏତେ ବଡ଼ ନା, ଏତେ ବଡ଼ ଭଲ ଲାଗୁନି। ତାପରେ ଦେଖିଲି, ହେୟାର ଷ୍ଟାଇଲ୍ ଚେଞ୍ଜ କଲି, ଏପଟେ ସେପଟେ, ଏପଟେ ସେପଟେ। ତାପରେ ଦର୍ପଣରେ ଦେଖିଲି, ଏମିତି ଲାଗୁଛି ନା, ବହୁତ ବଡ଼ ହେଇଯାଉଛି। ତାପରେ ମୋ ସାଙ୍ଗ ପିନ୍ଧିଲା, ଦେଖିଲା, ସେ ବି ହସୁଛି, ଭଲ ଲାଗୁନି। ଫାଇନାଲି ଖଜା ଦୋକାନ। ବାପରେ, ଏମିତି ଗଲେଇ ମଲେଇ କରି ସଜେଇକି ଦିଅନ୍ତି। ବାପରେ, ପଲିଥିନ୍ ଭିତରେ ପୁରେଇଲା, ବାପରେ, ଏମିତି ସଜେଇକି ପାର୍ସଲ କରି ଦିଅନ୍ତି। ପ୍ରାୟ ଦେଖିଲି, ପ୍ରାୟ ଗଲେଇ ମଲେଇ କରିକି ବା ଗୋଟେ ଗ୍ରୀନ୍ କଲର୍ ଚକା ଚକା ତା ଉପରେ ପକେଇକି ଏମିତି ସଜେଇକି ଦିଅନ୍ତି ନା। ଦେଖିଲି, ପଖାରେ ଲେଙ୍କାବର ସ୍ତ୍ରୀ କି ଆମର ନା, ଭଲସେ ଦେଖିଲି ନା, ସେଇ ନୁହଁ। ତାପରେ ନିରାଶ ହେଇ ଘରକୁ ଫେରିଲି ଆଉ।